हरि ओम यौवन सुरक्षा शरीर माध्यम खळु धर्म साधनम। शरीर धर्मर साधन अटे। शरीर द्वारा ही समस्त साधना हुए। जदि शरीर दुर्बल रहे तेबे एहार प्रभाव मन उपरे पड़िथाए। मन मध्य दुर्बल होइथाए। कौनसी कार्यकु सफलता पूर्वक करिबा पई उभय शरीर एवं मन सुस्थ हेबा दरकार। ଏଥିପାଇଁ କୌଣସି ବୃଦ୍ଧ ଲୋକ ସାଧନା କରିବା ପାଇଁ ସାହସ କରିପାରନ୍ତି ନାହିଁ, କାରଣ ବିଷୟ ଭୋଗ ଦ୍ୱାରା ସେମାନଙ୍କର ଶରୀରର ସମସ୍ତ ଓଜ ତେଜ ନଷ୍ଟ ହୋଇଯାଇଥାଏ। ମନ ମଜବୁତ ଥିଲେ ମଧ୍ୟ ତାଙ୍କର ଜରାଜରିତ ଶରୀର ପୁରା ସାହାଯ୍ୟ କରିପାରେ ନା। ଅନ୍ୟପକ୍ଷରେ ଯୁବକମାନଙ୍କର ସାଧନା କରିବାର କ୍ଷମତା ଥାଇ ମଧ୍ୟ ସଂସାରର ଚାକଚକ୍ୟ ପରିବେଶରେ ପ୍ରଭାବିତ ହୋଇ ସେମାନେ ଭୌତିକ ସୁଖରେ ଭାସିଯାଆନ୍ତି। ବ୍ରହ୍ମଚର୍ଯ୍ୟର ମହତ୍ଵ ନ ବୁଝି ଖରାପ ଅଭ୍ୟାସରେ ପଡ଼ି ବୀର୍ଯ୍ୟନାଶ କରିଦିଅନ୍ତି, ଆଉ ଜୀବନସାରା ପଶ୍ଚାତ୍ତାପ ରୂପୀ ଅଗ୍ନିରେ ଦଗ୍ଧୀଭୂତ ହେଉଥାନ୍ତି। ପୂଜ୍ୟଶ୍ରୀ କୁହନ୍ତି, ମୋ ପାଖକୁ ଏପରି କେତେକ ଯୁବକ ଆସନ୍ତି ଯେଉଁମାନେ ଭିତରେ ଭିତରେ ବ୍ୟତିବ୍ୟସ୍ତ ହେଉଥାନ୍ତି, କାହାକୁ ନିଜର ଦୁଃଖ ଯନ୍ତ୍ରଣା ଶୁଣାଇ ପାରନ୍ତି ନାହିଁ, କାରଣ ଖରାପ ଅଭ୍ୟାସରେ ପଡ଼ି ସେମାନେ ନିଜର ବୀର୍ଯ୍ୟଶକ୍ତିକୁ ହରାଇ ଦେଇଛନ୍ତି। ବର୍ତ୍ତମାନ ମନ ଏବଂ ଶରୀର ଦୁର୍ବଳ ହୋଇଯାଇଛି, ସଂସାରର ସେମାନଙ୍କ ପାଇଁ ଦୁଃଖାଳୟ ହୋଇଯାଇଛି, ଈଶ୍ୱର ପ୍ରାପ୍ତି ସେମାନଙ୍କ ପାଇଁ ଅସମ୍ଭବ ହୋଇଯାଇଛି। ଏବେ ସଂସାରରେ କାନ୍ଦି କାନ୍ଦି ବଞ୍ଚିବାକୁ ପଡ଼ୁଛି। ଏଥିପାଇଁ ପ୍ରତ୍ୟେକ ଯୁଗରେ ମହାପୁରୁଷମାନେ ବ୍ରହ୍ମଚର୍ଯ୍ୟ ଉପରେ ଜୋର ଦେଇ ଆସିଛନ୍ତି। ଯେଉଁ ବ୍ୟକ୍ତିର ଜୀବନରେ ସଂଯମ ନାହିଁ, ସେ ନିଜ ଜୀବନରେ ଠିକ୍ ରୂପେ ଉନ୍ନତି କରିପାରେ ନା, କି ସମାଜରେ କିଛି ମହାନ କାର୍ଯ୍ୟ କରିପାରେ ନା। ଏପରି ବ୍ୟକ୍ତିଙ୍କ ଦ୍ୱାରା ଗଠିତ ସମାଜ ଏବଂ ଦେଶ ମଧ୍ୟ ଭୌତିକ ଉନ୍ନତି ଏବଂ ଆଧ୍ୟାତ୍ମିକ ଉନ୍ନତି କ୍ଷେତ୍ରରେ ପଛରେ ପଡ଼ିଯାଏ। ସେ ଦେଶର ଶୀଘ୍ର ପତନ ହୋଇଯାଏ। ତେବେ ଆସନ୍ତୁ ଜାଣିବା ବ୍ରହ୍ମଚର୍ଯ୍ୟ କ'ଣ। ବ୍ରହ୍ମଚର୍ଯ୍ୟ କ'ଣ ଏହା ପ୍ରଥମେ ବୁଝିବା ଉଚିତ। ଯାଜ୍ଞବଲ୍କ୍ୟ ସଂହିତାରେ ଆସେ, କର୍ମଣା ମନସା ବାଚା ସର୍ବାବସ୍ଥାସୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗୋ ବ୍ରହ୍ମଚର୍ଯ୍ୟମ୍ ପ୍ରଚକ୍ଷତେ। ସବୁ ଅବସ୍ଥାରେ ମନ, ବଚନ ଏବଂ କର୍ମ ଏହି ତିନି ଦ୍ୱାରା ମୈଥୁନ୍ୟ ତ୍ୟାଗ ହେବାର ନାମ ବ୍ରହ୍ମଚର୍ଯ୍ୟ ଅଟେ। ଭଗବାନ ବ୍ୟାସଦେବ କହିଛନ୍ତି, ବ୍ରହ୍ମଚର୍ଯ୍ୟମ୍ ଗୁପ୍ତେନ୍ଦ୍ରିୟସ୍ୟୋପସ୍ଥସ୍ୟ ସଂଯମଃ। ବିଷୟ ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ ହେଉଥିବା ସୁଖକୁ ସଂଯମ ପୂର୍ବକ ତ୍ୟାଗ କରିବା ହିଁ ବ୍ରହ୍ମଚର୍ଯ୍ୟ ଅଟେ। ଭଗବାନ ଶଙ୍କର କହନ୍ତି, ସିଧେ ବିନ୍ଦୁ ମହାଦେବୀ କିମ୍ ନ ସିଦ୍ଧ୍ୟତି ଭୂତଳେ। ହେ ପାର୍ବତୀ, ବିନ୍ଦୁ ଅର୍ଥାତ୍ ବୀର୍ଯ୍ୟରକ୍ଷଣ ସିଦ୍ଧ ହୋଇଗଲା ପରେ ଏପରି କେଉଁ ସିଦ୍ଧି ଅଛି ଯାହା ସାଧକକୁ ପ୍ରାପ୍ତ ହୋଇନପାରେ। ସାଧନା ଦ୍ୱାରା ଯେଉଁ ସାଧକ ନିଜର ବୀର୍ଯ୍ୟକୁ ଉର୍ଦ୍ଧ୍ୱଗାମୀ କରି ଯୋଗ ମାର୍ଗରେ ଆଗକୁ ବଢ଼ନ୍ତି, ସେମାନେ ଅନେକ ପ୍ରକାର ସିଦ୍ଧିର ମାଲିକ ହୋଇଯାଆନ୍ତି। ଉର୍ଦ୍ଧ୍ୱଗାମୀ ଯୋଗୀ ପୁରୁଷର ଚରଣ ତଳେ ସବୁ ସିଦ୍ଧି ଦାସୀ ହୋଇ ରୁହନ୍ତି। ଏପରି ଉର୍ଦ୍ଧ୍ୱଗାମୀ ପୁରୁଷ ପରମାନନ୍ଦଙ୍କୁ ଶୀଘ୍ର ପାଇପାରେ, ଅର୍ଥାତ୍ ଶୀଘ୍ର ଆତ୍ମସାକ୍ଷାତକାର କରିପାରେ। ଦେବତାମାନଙ୍କର ଦେବତ୍ୱ ମଧ୍ୟ ଏହି ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ପ୍ରାପ୍ତ ହୋଇଛି। ବ୍ରହ୍ମଚର୍ଯ୍ୟଣ ତପସା ଦେବା ମୃତ୍ୟୁ ମୁ ପାଘ୍ନତ ଇନ୍ଦ୍ର ହୋ ବ୍ରହ୍ମଚର୍ଯ୍ୟଣ ଦେବେଭ୍ୟ ସ୍ୱରା ଭରତ। ବ୍ରହ୍ମଚର୍ଯ୍ୟ ରୂପୀ ତପ ଦ୍ୱାରା ଦେବତାମାନେ ମୃତ୍ୟୁକୁ ଜୟ କରିଛନ୍ତି। ଦେବରାଜ ଇନ୍ଦ୍ର ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନର ପ୍ରତାପ ବଳରେ ହିଁ ଅନ୍ୟ ଦେବତାମାନଙ୍କର ଠାରୁ ଅଧିକ ସୁଖ ଏବଂ ଉଚ୍ଚପଦ ପ୍ରାପ୍ତ କରିଛନ୍ତି। ଏବେ ଆସନ୍ତୁ ଜାଣିବା ବ୍ରହ୍ମଚର୍ଯ୍ୟ ବିଷୟରେ ଆଉ କିଛି। ବ୍ରହ୍ମଚର୍ଯ୍ୟ ଉତ୍କୃଷ୍ଟ ତପ ଅଟେ। ସାଧାରଣତଃ ତପସ୍ୱୀମାନେ ବିଭିନ୍ନ ପ୍ରକାର ତପ କରନ୍ତି, କିନ୍ତୁ ବ୍ରହ୍ମଚର୍ଯ୍ୟ ଉପରେ ଭଗବାନ ଶଙ୍କର କହନ୍ତି, ନ ତପସ୍ତପ ଇତ୍ରାହୁର୍ ବ୍ରହ୍ମଚର୍ଯ୍ୟମ୍ ତପୋତତ୍ମମ୍ ଉର୍ଦ୍ଧରେତା ଭବ୍ୟଦ୍ୟସ୍ତୁ ସ ଦେବ ନ ତୁ ମାନୁଷ। ବ୍ରହ୍ମଚର୍ଯ୍ୟ ହିଁ ଉତ୍କୃଷ୍ଟ ତପ ଅଟେ। ଏହାଠାରୁ ବଡ଼ ତପ ତିନି ଲୋକରେ ଦ୍ୱିତୀୟ କିଛି ହୋଇପାରେ ନା। ଉର୍ଦ୍ଧ୍ୱଗାମୀ ପୁରୁଷ ଏହି ଲୋକରେ ମନୁଷ୍ୟ ରୂପୀ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଜୈନ ଶାସ୍ତ୍ରରେ ମଧ୍ୟ ଏହାକୁ ଉତ୍କୃଷ୍ଟ ତପ କୁହାଯାଇଛି, ତବେସୁ ବା ଉତ୍ତମମ୍ ବନ୍ଧଚେରମ୍। ବ୍ରହ୍ମଚର୍ଯ୍ୟ ହିଁ ସବୁ ତପଠାରୁ ଉତ୍ତମ ତପ ଅଟେ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ବାଲ ସଂସ୍କାର କେନ୍ଦ୍ର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ।